ଲୋକଙ୍କ ଦୁଃଖକୁ ବୁଝି ପାରୁନାହାନ୍ତି ମୋହନ ମାଝି। ଲୋକ ବର୍ତ୍ତମାନ ଝୁରୁଛନ୍ତି ନବୀନ ବାବୁଙ୍କୁ। ଆମର ନବୀନ ବାବୁ ଦରକାର କହିକି ଝୁରୁଛନ୍ତି ମା' ମାଉସୀମାନେ। ତେବେ ସରକାର ବଦଳିବା ପରେ ଅନେକ ମା' ମାନେ ଅନେକ ସୁବିଧା ପାଇପାରୁନାହାନ୍ତି। ତେବେ ଆଜି ଝୁରୁଛନ୍ତି ମା' ମାନେ। ଅନେକ ଘରୋଇ ସାମଗ୍ରୀ ଉପରେ ମଧ୍ୟ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଅନେକ ଦିନ ଧରି ମଧ୍ୟ ଆଳୁ, ପିଆଜ, ରସୁଣ, ତେଲ ଏହାର ମୂଲ୍ୟକୁ କମାଇ ପାରୁନାହାନ୍ତି ସରକାର। ତେଣୁ ଅନେକ ଲୋକଙ୍କ ମନରୁ ମୋହନ ମାଝିଙ୍କ ଉପରେ ଥିବା ଭରସା ଉଠିବାରେ ଲାଗିଛି। ତେବେ ଏଭଳି ଅନେକ ଦିନ ଚାଲିଲେ ଲୋକ ସରକାର ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେବେ। ତେବେ ଲୋକ କହିବା ଅନୁସାରେ ପୂର୍ବ ସରକାର ଏଭଳି ନୀତିଦିନିଆ ଘରୋଇ ସାମଗ୍ରୀ ଉପରେ ଏତେ ରେଟ୍ କରିନଥିଲେ। ଯଦି ବି କରିଥିଲେ କିଛି ଦିନରେ ହିଁ ସମାଧାନ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ସେଭଳି କିଛି ଦେଖିବା ପାଇଁ ମିଳୁନି। ତେଣୁ ଲୋକ ବର୍ତ୍ତମାନ ସରକାର ଉପରେ ରାଗରେ ଅଛନ୍ତି। ତେବେ ଅଧିକ ଖବର ପାଇଁ ନ୍ୟୁଜ୍ ଷ୍ଟେଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।